या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଶବ୍ଦର ବିକଳ୍ପ କେବଳ ମା। ଏ ସୃଷ୍ଟିର ସୃଷ୍ଟିକାରିଣୀ, ପାଳନକାରିଣୀ, ପୁଣି ଧ୍ୱଂସକାରିଣୀ। ସେ ଶକ୍ତି ସ୍ୱରୂପିଣୀ, ସକଳ ଶକ୍ତିର ଆଧାର। ଯୁଗେ ଯୁଗେ ଅଧର୍ମର ବିନାଶ କରି ଧର୍ମ ସଂସ୍ଥାପନ ପାଇଁ ସାଜିଥାଏ ସେ ଦୁଷ୍ଟ ନାଶିନୀ, ଦର୍ପଦଳିନୀ, ମହିଷାମର୍ଦିନୀ ମା ଦୁର୍ଗା। ସବୁ ଅପ୍ରାପ୍ତିରେ ପ୍ରାପ୍ତିର ଆଧାର ମା ଦୁର୍ଗା। ସେଇଥିପାଇଁ ତ ଭକତ ଜନକୁ ଆଶିଷ ଦେବାକୁ ଧରା ଅବତରଣ କରିବେ ମା। ମାଙ୍କ ଆଗମନ ପାଇଁ ନଈ ପଠାରେ ଖିଲି ଖିଲି ହସିଲାଣି କାଶତଣ୍ଡି, ଶାଗୁଆ କ୍ଷେତରେ ମୁହଁ ଟେକି ମୁରୁକି ହସିଲେଣି ଧାନ କିଣ୍ଡା, ଆଉ ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ଏବେ ଆସନ୍ତୁ ଜାଣିବା ଶକ୍ତିମୟୀ ମା ଦୁର୍ଗାଙ୍କ ପୂଜାର ଇତିହାସ ସମ୍ପର୍କରେ। ନମସ୍କାର, ରିତମ୍ର ଏହି ସ୍ୱତନ୍ତ୍ର ଦୁର୍ଗା ପୂଜା ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଲଳିତା। ହିନ୍ଦୁ ଧର୍ମର ଏକ ବିଶେଷ ପର୍ବ ମଧ୍ୟରୁ ଦୁର୍ଗା ପୂଜା ହେଉଛି ଅନ୍ୟତମ। ସାରା ଦେଶରେ 10 ଦିନ ଧରି ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ପର୍ବର ଶେଷ ଦିନଟିକୁ ଦଶହରା ବା ବିଜୟ ଦଶମୀ ବୋଲି କୁହାଯାଏ। ଦୁର୍ଗା ପୂଜା ଶକ୍ତି ଉପାସନାର ପର୍ବ। ମୁଖ୍ୟତଃ ଶରତ ଋତୁର ଆଶ୍ୱିନ ଶୁକ୍ଳ ପକ୍ଷ ପ୍ରତିପଦ ଠାରୁ ନବମୀ ବିଶେଷ ଭାବେ ଦେବୀଙ୍କ ପୂଜନର ପ୍ରକୃଷ୍ଟ ସମୟ। କିନ୍ତୁ ଆପଣ ଜାଣିଛନ୍ତି କି, ଚୈତ୍ର ଶୁକ୍ଳ ପକ୍ଷରେ ମଧ୍ୟ ଏହାକୁ ବାସନ୍ତୀ ନବରାତ୍ର ରୂପେ ପାଳନ କରାଯାଏ। ଦେବୀ ପୁରାଣ ଓ କାଳିକା ପୁରାଣରେ ଦୁର୍ଗା ପୂଜାକୁ ଶାରଦୀୟ ପାର୍ବଣ କୁହାଯାଉଥିବା ବେଳେ ମାର୍କଣ୍ଡେୟ ପୁରାଣରେ ବାର୍ଷିକୀ ଶାରଦ ପୂଜନ କୁହାଯାଏ। ହିନ୍ଦୁଙ୍କ ବିଶ୍ୱାସ ରହିଛି, ନବରାତ୍ରିରେ ଦୁର୍ଗାଙ୍କୁ ଶ୍ରଦ୍ଧାର ସହ ପୂଜା କଲେ ନବଶକ୍ତି ଜାଗ୍ରତ ହୋଇଥାଏ। ଶାରଦୀୟ ନବରାତ୍ରି କାଳରେ ବ୍ରହ୍ମାଣ୍ଡର ସମସ୍ତ ଗ୍ରହ ସକ୍ରିୟ ଥିବାରୁ ଶକ୍ତି ଉପାସକମାନଙ୍କର କୌଣସି ଅନିଷ୍ଟ ହୁଏ ନାହିଁ। ଦୁର୍ଗାଙ୍କର ଏହି ନବଶକ୍ତି ଜାଗ୍ରତ କରିବା ପାଇଁ ନବାନ୍ନ ବା ନବାକ୍ଷରୀ ମନ୍ତ୍ର ଜପ କରାଯାଇଥାଏ। ଆପଣ ଜାଣିଛନ୍ତି କି, ଓଡ଼ିଶାରେ ଦୁର୍ଗା ପୂଜା କେବେ ଆରମ୍ଭ ହୋଇଥିଲା? ମାର୍କଣ୍ଡେୟ ପୁରାଣ ଅନୁସାରେ ଚେଦି ସାମ୍ରାଜ୍ୟର ରାଜା ଖ୍ରୀଷ୍ଟପୂର୍ବ 300ରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। କିନ୍ତୁ ଐତିହାସିକ ଉଦାହରଣରୁ ଜାଣିବାକୁ ମିଳେ ଯେ ଚୈତନ୍ୟ ମହାପ୍ରଭୁ ପ୍ରାୟ 400 ବର୍ଷ ପୂର୍ବେ କଟକରେ ଏହି ପୂଜା ଆରମ୍ଭ କରିଥିଲେ। ଚୈତନ୍ୟ ଦେବ ନଦିଆଠାରୁ ବାହାରି ବାଟରେ ରହି ରହି ଆସୁଥିଲେ। କଟକ ରହଣି କାଳରେ ସେ ସ୍ଥାନୀୟ ବିନୋଦ ବିହାରୀ ପୀଠରେ ରହି 1509 ମସିହାରେ ପ୍ରଥମେ ମାଙ୍କ ଘଟ ପୂଜା ଆରମ୍ଭ କରିଥିଲେ। ଚୈତନ୍ୟ ଦେବଙ୍କ ସହିତ ଆସିଥିବା ଅନୁଗାମୀମାନଙ୍କ ମଧ୍ୟରୁ କେତେଜଣ ଏହି ପୂଜାକୁ ସାର୍ବଜନୀନ କରିବା ପାଇଁ ମାଙ୍କ ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ଏହାପରେ 1832 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀରେ କାମ କରୁଥିବା କିଛି ଓଡ଼ିଆ ଓ ବଙ୍ଗାଳୀ ଲୋକେ କାଜି ବଜାରରେ ମାଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା ଆରମ୍ଭ କରିଥିଲେ। ଏବେ ଆସନ୍ତୁ ଜାଣିବା ମା ଦୁର୍ଗାଙ୍କର କ'ଣ ସବୁ ପୂଜା ବିଧି ରହିଛି। ସର୍ବପ୍ରଥମେ ଜନ୍ମାଷ୍ଟମୀ ତିଥିରେ ନଦୀରୁ ମାଟି ଅଣାଯାଇଥାଏ, ଯାହା ଦୁର୍ଗା ପୂଜାର ପ୍ରଥମ ବିଧି। ଏହାପରେ କାରିଗରମାନେ ମୂର୍ତ୍ତି ଗଠନରେ ବ୍ୟସ୍ତ ରୁହନ୍ତି। ପବିତ୍ର ମହାଳୟା ଅବସରରେ ମାଙ୍କ ମୃଣ୍ମୟ ମୂର୍ତ୍ତିରେ ଖଡ଼ି ଚଢ଼ାଯାଏ। ମହାଳୟା ଠାରୁ ହିଁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ, କାରଣ ଏହି ଦିନଠାରୁ ଦୁର୍ଗା ପୂଜା ମଧ୍ୟରେ 10 ଦିନ ସମୟ ରହିଥାଏ, ଯାହା ପୁରାଣ ଶାସ୍ତ୍ରରେ ଦଶହରା ବୋଲି କୁହାଯାଇଛି। କିନ୍ତୁ ପ୍ରକୃତ ପୂଜାବିଧି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ କରାଯାଇଥାଏ। ମାଙ୍କୁ ସ୍ୱାଗତ କରିବାକୁ ଯାଇ ଷଷ୍ଠୀ ପୂଜାରେ ବେଲ ବରଣୀ କରାଯାଏ, ଅର୍ଥାତ୍ ବେଲ ଗଛ ପାଖରେ ଏହି ପୂଜା ସମ୍ପନ୍ନ କରାଯାଏ। ଶେଷରେ ରାତ୍ରି କାଳରେ ମାଙ୍କ ଚକ୍ଷୁଦାନ ସମ୍ପନ୍ନ ହୋଇଥାଏ। ଏହା ମାଙ୍କ ବିଶେଷ ପୂଜାବିଧି। କୁହାଯାଏ ଯେ ଏଥିରେ କୌଣସି ଅବହେଳା ହେଲେ ଅନିଷ୍ଟ ଘଟିବା ସୁନିଶ୍ଚିତ। ଓଡ଼ିଶା ବ୍ୟତୀତ ବିଭିନ୍ନ ରାଜ୍ୟରେ ଏହା ଦଶହରା, ନବରାତ୍ରି, ଦୁର୍ଗା ପୂଜା ନାମରେ ସମାନ ସମୟରେ ପାଳିତ ହୋଇଥାଏ। ଏହା ଆୟୁଧ ପୂଜା ବା ଅସ୍ତ୍ର ପୂଜା ନାମରେ ଓଡ଼ିଶାରେ ଆଗରୁ ପାଳିତ ହେଉଥିଲା ଏବଂ ପରେ ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଥିବା ମାଟି ମୂର୍ତ୍ତି ନିର୍ମାଣ କରି ଦୁର୍ଗା ପୂଜା ସହ ଉତ୍ତର ଭାରତରେ ପାଳିତ ନବରାତ୍ରି ସହିତ ହୋଇଆସୁଛି। ଦଶହରା ଅବସରରେ ଖଣ୍ଡା, ଢାଲ, ଲଙ୍ଗଳ, ଲୁହା କରଣୀ ଆଦି ବିଭିନ୍ନ ପାରମ୍ପରିକ ଯନ୍ତ୍ର ଉପକରଣକୁ ପୂଜା କରାଯାଇଥାଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷି ଭିତ୍ତିକ ଉପକରଣ ହଳ, ଲଙ୍ଗଳକୁ ପୂଜା କରାଯାଇଥାଏ। ଯୁଦ୍ଧରେ ବ୍ୟବହାର ହୋଇଥିବା ଖଣ୍ଡା, ଢାଲ ଆଦି ଉପକରଣକୁ ଏହି ଦିନ ପୂଜା କରାଯାଇଥାଏ। ଏହା ଓଡ଼ିଶାର ବିଭିନ୍ନ ଜାତିର ଲୋକଙ୍କ କୌଳିକ ପେଶାର ଉପକରଣମାନଙ୍କ ପ୍ରତି ଅଙ୍ଗୀକାରବଦ୍ଧତାକୁ ଦର୍ଶାଇବା ନିମନ୍ତେ ପୂଜା ହୋଇଥାଏ। ଉତ୍ତର ଭାରତରେ ଦଶହରାକୁ ନବରାତ୍ରି ରୂପେ ପାଳନ କରାଯାଇଥାଏ। ସାଧନାର ପର୍ବ ନବରାତ୍ରି, ଦେବୀ ଦୁର୍ଗାଙ୍କୁ ଆରାଧନା କରିବାର ପର୍ବ। 9 ଦିନ, ବିଶେଷ କରି 9 ରାତ୍ରି ଦେବୀ ଦୁର୍ଗାଙ୍କର ଅଲଗା ଅଲଗା ରୂପକୁ ପୂଜା କରାଯାଇଥାଏ। ଆଶ୍ୱିନ ମାସର ପ୍ରତିପଦ ଠାରୁ ନବମୀ ଯାଏ ଯେଉଁ ନଅଟି ସ୍ୱରୂପକୁ ପୂଜା କରାଯାଏ, ତାହାର ଅଲଗା ଅଲଗା ମହତ୍ଵ ରହିଛି। ତେବେ ଚାଲନ୍ତୁ ଜାଣିବା ସେହି ନଅଟି ସ୍ୱରୂପଙ୍କ ମହିମା ବିଷୟରେ। ପ୍ରଥମ ଦେବୀ ଶୈଳୀପୁତ୍ରୀ। ପ୍ରଥମ ଦିନରେ ମା ଦୁର୍ଗା ଭକ୍ତମାନଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ ଦିଅନ୍ତି। ହିମାଳୟର ଝିଅ ଭାବରେ ଜନ୍ମ ହେତୁ ପର୍ବତରାଜ ଦେବୀ ଶୈଳପୁତ୍ରୀଙ୍କ ନାମରେ ପ୍ରସିଦ୍ଧ। ସତୀଦାହ ଘଟଣା ପରେ ଆଦିଶକ୍ତି ପୁଣି ଥରେ ମହାଦେବଙ୍କୁ ଅର୍ଦ୍ଧାଙ୍ଗିନୀ ହେବା ପାଇଁ ଆତ୍ମଶକ୍ତି ପ୍ରଦର୍ଶନ କଲେ ଏବଂ ଜନ୍ମ ହେବା ପରେ ପୁନର୍ବାର ତପସ୍ୟା କରି ମହାଦେବଙ୍କୁ ପ୍ରାପ୍ତ କରିଥିଲେ। ଦେବୀଙ୍କର ଅନ୍ୟ ଏକ ରୂପ ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମାଙ୍କ ଇଚ୍ଛା ଏବଂ ତତ୍ପରତା ପ୍ରଦର୍ଶନ କରୁଥିବା ତ୍ୟାଗର ଏକ ପ୍ରତୀକ। ବ୍ରହ୍ମଚାରିଣୀ ଦେବୀଙ୍କର ରୂପ ସମ୍ପୂର୍ଣ୍ଣ ଉଜ୍ଜଳ ଏବଂ ଅତ୍ୟନ୍ତ ମହାନ। ଉପାସନା, ବ୍ରତ, ତ୍ୟାଗ, ବିଚ୍ଛିନ୍ନତା, ଗୁଣ ଏବଂ ସଂଯମତାକୁ ବଢ଼ାଇଥାଏ। ଚନ୍ଦ୍ରଘଣ୍ଟା ହେଉଛି ମା ଦୁର୍ଗାଙ୍କର ତୃତୀୟ ଶକ୍ତି। ଘଣ୍ଟା ଆକୃତିର ଚନ୍ଦ୍ର ମାଙ୍କ କପାଳରେ ସଜ୍ଜିତ ଥାଏ। ଦେବୀ ଏକାଗ୍ରତାର ପ୍ରତୀକ ଏବଂ ସ୍ୱାସ୍ଥ୍ୟର ଉନ୍ନତି। ବାସ୍ତବରେ ଧ୍ୱନି ହେଉଛି ବ୍ରହ୍ମାଣ୍ଡର ଚାଳକ ଶକ୍ତି। ଏହା ଓମ୍କାରର ଉତ୍ସ ଏବଂ ସୃଷ୍ଟିର ପ୍ରଥମ ଧ୍ୱନି। ଘଣ୍ଟା ଧ୍ୱନି ଶକ୍ତି ବୃଦ୍ଧି କରିଥାଏ। ଚତୁର୍ଥ ରୂପ ହେଉଛି କୁଷ୍ମାଣ୍ଡା, ଜନନୀ ସ୍ୱରୂପ। ମାଙ୍କର ଏହି ରୂପ ବ୍ରହ୍ମାଣ୍ଡକୁ ସୃଜନ କରେ। ତାଙ୍କର ଧୀର ମୃଦୁ ହସ ଦ୍ୱାରା ବ୍ରହ୍ମାଣ୍ଡର ସୃଷ୍ଟି ହେତୁ ତାଙ୍କୁ କୁଷ୍ମାଣ୍ଡା ନାମ ଦିଆଗଲା। ଏହି ଦିନ ସାଧକଙ୍କ ମନ ଅନାହତ ଚକ୍ରରେ ଅବସ୍ଥିତ ରହିଥାଏ। ଏହି ରୂପରେ ମାତାଙ୍କୁ ପୂଜା କଲେ ରୋଗ ଏବଂ ବ୍ୟାଧି ନଷ୍ଟ ହୋଇଥାଏ। ମା ଦୁର୍ଗାଙ୍କର ଏହି ପଞ୍ଚମ ରୂପକୁ ସ୍କନ୍ଦ ମାତା ବୋଲି କୁହାଯାଏ। ପଞ୍ଚମ ଦିନରେ ସାଧକଙ୍କ ମନ ବିଷ୍ଣୁ ଚକ୍ରରେ ଅବସ୍ଥିତ ରହିଥାଏ। ଦେବୀଙ୍କର ଏହି ରୂପ ମନରେ ଶୀତଳତା ଏବଂ ଦୟା ଏବଂ ନିର୍ଭୀକତା ଆଣି ଦେଇଥାଏ। ମା ଦୁର୍ଗାଙ୍କର ଏହି ଷଷ୍ଠ ରୂପ ହେଉଛି କାତ୍ୟାୟନୀ ଏବଂ ଯାହା ଗୌରବ ପ୍ରଦାନ କରେ। ଦେବୀଙ୍କ ଏହି ନାମ ପଛର କାରଣ ହେଉଛି, ଋଷି କାତ୍ୟାୟନଙ୍କ ଘରେ ଜନ୍ମ ନେଇଥିବାରୁ ତାଙ୍କୁ କାତ୍ୟାୟନୀ କୁହାଯାଏ। ମାଙ୍କର ଏହି ରୂପ ଧର୍ମ, ପରିଶ୍ରମର ପ୍ରତୀକ ଏବଂ ମହିଳାଙ୍କ ଭଳି ଦୟା, ଉତ୍ତମତା ଏବଂ ବଳିଦାନ ଭଳି ଗୁଣ ସହିତ ବୀରଙ୍ଗନା ଅଟନ୍ତି। ଦେବୀ ଏହି ରୂପରେ ଶୁମ୍ଭ ନିଶୁମ୍ଭ ଭଳି ରାକ୍ଷସକୁ ହତ୍ୟା କରିଥିଲେ। ଅନ୍ଧକାରରେ ଆଶାର କିରଣ ଏବଂ ଅଭୟ ଦେଉଥିବା ମା ଦୁର୍ଗାଙ୍କର ଏହି ରୂପକୁ କାଳରାତ୍ରି ବୋଲି କୁହାଯାଏ। ଭୟଙ୍କର ରୂପ ସତ୍ତ୍ୱେ ଶୁଭ ଫଳାଫଳ ଦେଉଥିବା ଦେବୀଙ୍କୁ ଶୁଭଙ୍କାରୀ ନାମରେ ପୂଜା କରାଯାଏ। ଏହି ଭୟଙ୍କର ରୂପରେ ଦେବୀ ରାକ୍ଷସମାନଙ୍କୁ ହତ୍ୟା କରିଥାନ୍ତି। ମା ଦୁର୍ଗାଙ୍କର ମହାଗୌରୀ ରୂପକୁ ଅଷ୍ଟମ ରୂପରେ ପୂଜା କରାଯାଇଥାଏ। ମହାଗୌରୀ ହେଉଛନ୍ତି ଯିଏ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି ଏବଂ ଗୌରୀ ରଙ୍ଗର ଦେବୀ ଅଟନ୍ତି। ତେଣୁ ତାଙ୍କୁ ମହାଗୌରୀ କୁହାଯାଏ। ଦେବୀଙ୍କର ଏହି ରୂପ ହେଉଛି ଶିବ ପ୍ରିୟା ସ୍ୱରୂପ, ଯିଏ କୈଳାସରେ ତାଙ୍କ ସହିତ ସିଂହାସନରେ ବସିଥାନ୍ତି। ଏହି ବେଶରେ ମାଙ୍କୁ ପୂଜା କଲେ ଭକ୍ତମାନଙ୍କର ସମସ୍ତ ପାପ ଧୋଇ ହେଇଯାଏ। ସିଦ୍ଧିଦାତ୍ରୀ ମା ଦୁର୍ଗାଙ୍କର ନବମ ଶକ୍ତି, ସମସ୍ତ ସିଦ୍ଧଙ୍କର ଗୁରୁ। ନାମରୁ ଏହା ସ୍ପଷ୍ଟ ଯେ ସେ ସବୁ ପ୍ରକାରର ସିଦ୍ଧଙ୍କର ଶ୍ରେଷ୍ଠ ଅଟନ୍ତି। ମାଙ୍କ ମଧ୍ୟରେ ଦୁର୍ଗା ମା ହେଉଛନ୍ତି ସିଦ୍ଧିଦାତ୍ରୀ। ତାଙ୍କୁ ପୂଜା କରିବା ପରେ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆପଣମାନେ ଜାଣିଛନ୍ତି କି, ଭାରତରେ ପ୍ରତିବର୍ଷ ଦୁଇଥର ଦେବୀ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଶରତ ଋତୁରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷର ପୂଜାକୁ ଦେବୀ ପୂଜା ଏବଂ ବସନ୍ତ ଋତୁରେ ଚୈତ୍ର ମାସ ଶୁକ୍ଳ ପକ୍ଷର ପୂଜାକୁ ବାସନ୍ତୀ ପୂଜା ବୋଲି କୁହାଯାଇଥାଏ। ଧରଣୀ ମାତାର ଶସ୍ୟ ଆହାର କରି ମାନବ ଜୀବିକା ନିର୍ବାହ କରେ। ସେଥିପାଇଁ ବାସନ୍ତୀ ଦୁର୍ଗାଙ୍କ ପୂଜାର ଆୟୋଜନ କରାଯାଏ। ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ହେଉଛି ଗଙ୍ଗା ମାତାଙ୍କର ଜନ୍ମ ଦିବସ। ଏହି ଦିନ ଗଙ୍ଗା ପୂଜା କରି ଗଙ୍ଗା ନଦୀରେ ସ୍ନାନ କଲେ ତ୍ରିବିଧି ପାପ ଖଣ୍ଡନ ହୁଏ ବୋଲି ଏହି ତିଥିକୁ ଦଶହରା ବା ଦଶବିଧି ବୋଲି କୁହାଯାଇଥାଏ। ଏହି ତିଥିଟି ଲୋକ ମୁଖରେ ଗଙ୍ଗା ଦଶହରା ନାମରେ ମଧ୍ୟ ପରିଚିତ। ଅନ୍ୟ ଦଶହରା ପର୍ବଟି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳିତ ହୁଏ। ଏହା ଦୁର୍ଗା ପୂଜାର ଶେଷ ଦିବସ। ତେଣୁ ଦଶହରା କହିଲେ ସମସ୍ତ ଆଶ୍ୱିନ ଶୁକ୍ଳ ଦଶମୀକୁ ହିଁ ବୁଝନ୍ତି। ଏହି ପବିତ୍ର ଦଶହରା ଦିବସରେ ରାମଚନ୍ଦ୍ର ମାତୃଶକ୍ତି ବନଦୁର୍ଗାଙ୍କୁ ସ୍ତୁତି କରି ରାବଣର ନିଧନ କରିଥିଲେ। ଏହି ତିଥିକୁ ସେଥିପାଇଁ ବିଜୟ ଦଶମୀ ବୋଲି କୁହାଯାଏ। ପୁଣି ଏହି ଦିବସର ଅବ୍ୟବହିତ ପୂର୍ବରୁ ମହିଷାସୁର ଓ ସମସ୍ତ ଅସୁର ଜାତିକୁ ନିପାତ କରିଥିଲେ ମା ଦୁର୍ଗା। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ କଟକ ଦଶହରା ସବୁଠୁ ପ୍ରସିଦ୍ଧ। କାହିଁ କେତେ କାଳରୁ ଦଶହରା ପାଳନ ହୋଇଆସୁଛି। ହଜାର ବର୍ଷର ଐତିହାସିକ ସହର କଟକର ପାର୍ବଣ ପରମ୍ପରା ନିଆରା। କଟକରେ ଶାରଦୀୟ ଦଶହରା ପୂଜାର ସ୍ୱତନ୍ତ୍ର ମାଦକତା ଓ ମହକ ରହିଛି। ଶତାଧିକ ବର୍ଷ ହେବ ଏଠାରେ ପାର୍ବଣ ପାରମ୍ପରିକ ରୀତିରେ ପାଳିତ ହୋଇଆସୁଛି। ତେବେ ବିନୋଦ ବିହାରୀକୁ ପୂଜା ମଣ୍ଡପର କଟକର ସର୍ବପୁରାତନ ପୂଜା ମଣ୍ଡପ ବୋଲି କୁହାଯାଏ। ଏହିଠାରୁ ଆରମ୍ଭ ହୋଇଛି ମାଙ୍କର ପୂଜା ଅର୍ଚ୍ଚନା। ଦୀର୍ଘ 500 ବର୍ଷ ହେବ କଟକରେ ବିଭିନ୍ନ ସ୍ଥାନରେ ବିଧିବଦ୍ଧ ଭାବେ ପାଳିତ ହୋଇଆସୁଛି ଦୁର୍ଗା ପୂଜା। ଏବେ ଆସନ୍ତୁ ଜାଣିବା କଟକର ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା କେବେଠାରୁ ଆରମ୍ଭ ହୋଇଆସୁଛି। କଟକ ଚଣ୍ଡୀ ରୋଡ ବା ଶେଖ ବଜାର ପୂଜା କମିଟି, ଏଠାରେ 100 ବର୍ଷରୁ ଅଧିକ ସମୟ ହେବ ଚାଲିଛି ଦୁର୍ଗା ପୂଜା। 1956 ମସିହାରେ ଦୁର୍ଗା ପୂଜା ଅବସରରେ ଓଡ଼ିଶାରେ ପ୍ରଥମ ଚାନ୍ଦି ମେଢ଼ ଏଠାରେ ଶୋଭା ପାଇଥିଲା। ପ୍ରଥମେ 1875 ମସିହାରେ ଏହି ଅଞ୍ଚଳର କିଛି ଯୁବକଙ୍କ ଦ୍ୱାରା ହରପାର୍ବତୀଙ୍କ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। କିନ୍ତୁ ବଙ୍ଗୀୟଙ୍କ ମତରେ 1902 ମସିହାରୁ ପୂଜକ ତିନି କଡ଼ି ଚକ୍ରବର୍ତ୍ତୀଙ୍କ ଦ୍ୱାରା ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ମଙ୍ଗଳାବାଗ ପୂଜା କମିଟି, 1885 ମସିହାରେ ଲୋକନାଥ ତିହାଡ଼ି ନାମକ ଜଣେ ବ୍ୟକ୍ତି ମଙ୍ଗଳାବାଗରେ ହର ପାର୍ବତୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ପୂଜା ଆରମ୍ଭ କରିଥିଲେ। 1948 ମସିହା ଅକ୍ଟୋବର 14 ତାରିଖରେ ଦଶହରା ଅବସରରେ ହର ପାର୍ବତୀଙ୍କ ପରିବର୍ତ୍ତେ ମା ଜଗଜ୍ଜନନୀ ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ପୂଜା ଆରମ୍ଭ ହୋଇଥିଲା। ଚାଉଳିଆଗଞ୍ଜ ପୂଜା କମିଟି, 1925 ମସିହାରେ ଏଠାରେ ଏକ ଚାଳ ଘରେ ଆରମ୍ଭ ହୋଇଥିଲା ପୂଜା। ଦୀର୍ଘ ବର୍ଷ ପରେ 1962 ମସିହାରେ ହର ପାର୍ବତୀଙ୍କ ପରିବର୍ତ୍ତେ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଥିଲା। ଏହାପରେ 2008 ମସିହା ଠାରୁ ଏଠାରେ ଦେବୀଙ୍କୁ ସୁନା ମୁକୁଟ ଲାଗି କରାଯାଇଥାଏ। ବାଲୁ ବଜାର ସ୍ଥିତ ପୂଜା ମଣ୍ଡପ କଟକ ତଥା ସମଗ୍ର ଓଡ଼ିଶାର ସର୍ବପୁରାତନ ପୂଜା ମଣ୍ଡପ ଅଟେ। ଏହିଠାରୁ ହିଁ ଓଡ଼ିଶାରେ ଦୁର୍ଗା ପୂଜା ଆରମ୍ଭ ହୋଇଥିବାର ବିଶ୍ୱାସ ରହିଛି। ଚୌଧୁରୀ ବଜାର ପୂଜା କମିଟି, ଏଠାରେ 100 ବର୍ଷରୁ ଅଧିକ ସମୟ ହେବ ଚାଲିଛି ଦୁର୍ଗା ପୂଜା। 1956 ମସିହାରେ ଦୁର୍ଗା ପୂଜା ଅବସରରେ ଓଡ଼ିଶାର ପ୍ରଥମ ଚାନ୍ଦି ମେଢ଼ ଏଠାରେ ଶୋଭା ପାଇଥିଲା। ମା ଦୁର୍ଗା ତ୍ରିଶୂଳ ଦ୍ୱାରା ମହିଷାର ବଧ କରିଥିଲେ। ସେହି ସମୟ ଥିଲା ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀର ସନ୍ଧିକ୍ଷଣ। ତେଣୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ତ୍ରେତୟା ଯୁଗରେ ରାବଣକୁ ପରାସ୍ତ କରିବା ନିମନ୍ତେ ରାମଚନ୍ଦ୍ର ଚୈତ୍ର ବଦଳରେ ଆଶ୍ୱିନରେ ଏହି ପୂଜା କରିଥିଲେ। ସେବେଠାରୁ ଏହା ଉଭୟ ଚୈତ୍ର ବାସନ୍ତୀ ନବରାତ୍ର ଓ ଆଶ୍ୱିନ ଶାରଦ ନବରାତ୍ର ଭାବେ ପାଳନ କରାଯାଇଛି। ମା ଦୁର୍ଗାଙ୍କ ଅଲୌକିକ ରୂପ ପରିକଳ୍ପନା ସମସ୍ତଙ୍କ ପାଇଁ ବିସ୍ମୟ ସୃଷ୍ଟି କରିଥାଏ। ପ୍ରତିବର୍ଷ ପାର୍ବଣରେ ମା ଧରା ଅବତରଣ କରି ଭୂପୃଷ୍ଠକୁ ଓହ୍ଲାଇ ଆସନ୍ତି ତାଙ୍କ ସନ୍ତାନମାନଙ୍କ ଦୁଃଖ ଦୂର କରିବା ପାଇଁ, କାରଣ ସେ ସର୍ବସହା ମଙ୍ଗଳକାରିଣୀ, ସର୍ବଶକ୍ତିମୟୀ, ଦୁର୍ଗତିନାଶିନୀ ମା ଦୁର୍ଗା।